स्वागत करिबा आउ जने भक्त हम गहण रे जय जगन्नाथ टीवी की स्वागत ना कहिबे मा कोठ आछन कहिबे सुजाता त्रिपाठी मच गां झारसुगुडा सुजाता त्रिपाठी झारसुगुडा मा कोन रहिछ अनुभूति छोटो गोटे छोटो अनुभूति अछि पर जतल पुओ हेबार थिला मोर जतल पुओ हेबार थिला ମୁଁ ଅଜାଣତରେ ଗୋଟେ ମେଡ଼ିସିନ୍ ମାନେ ଖାଇଦେଇଥିଲି ବୋଲେ ବହୁ ଡକ୍ଟର ପାଖକୁ ଗଲି ବୋଲେ ଡକ୍ଟର ମାନେ ରିକ୍ସ ନେବିନି କହିଲେ ବେଲପାହାଡ଼ ଝାରସୁଗୁଡ଼ା ସବୁଆଡ଼େ ଗଲି ବହୁତ ରିକ୍ସ ନେବିନି କହିଲେ କହିଲେ ପାଗଳ ହେବ କି କହିଲେ ମାଇଣ୍ଡ ତା'ର ଇଏ ହେବନି ସବୁ ଏମିତି କେହି ନେବୁନି କହିଲେ ମୁଁ ତ ଡରିଗଲି ଜଗନ୍ନାଥଙ୍କୁ ଡାକି ଡାକି ଫେରେ ମୋର ସାନ ଦେଶାସୁ ବୁଲାରେ ରହୁଥିଲେ ସେ କହିଲେ ତୁ ଆ ସେଠିକି କହିଲେ ସେଠିକି ଗଲି ସେଠି ଗଙ୍ଗା ସାହୁ ବୋଲି ଡକ୍ଟର ଥିଲେ ସେ ତାଙ୍କ ପାଖକୁ ଗଲୁ ବୋଲେ ସେ କହିଲେ ଚିନ୍ତା କରନା ଏମିତି କେସ୍ କେତେ ଆଇଛି କିଛି ହେବନି ତ ଇଏ ହେଲେ ବି କର କହିଲେ ବୋଲେ ମୁଁ ରଖିଲି ଖାଲି ଡରି ଡରି ମହାପ୍ରଭୁଙ୍କୁ ଡାକି ଡାକି ସେତେବେଳେ ଠିକ୍ ଟାଇମ୍ରେ ସେ ବାବୁ ଥିଲା ଏକା ଆସିଥିଲି ଜଗନ୍ନାଥଙ୍କ ପାଖକୁ ଜଗନ୍ନାଥଙ୍କୁ କହିଥିଲି ଯଦି ମୋତେ ତୁମେ ସତରେ ଅଛ ବୋଲେ ଭଲ ମୋତେ ଯାହା ଦିଅ ଝିଅ ହଉ ପୁଅ ହଉ ଯାହା ଦିଅ ମୋତେ କିନ୍ତୁ ମାନେ ସୁସ୍ଥ ସବଳଟେ ଦିଅ ମୋର ଆଉ କିଛି ଦରକାର ନାହିଁ ଭଲଟେ ଦିଅ ମୋ ମନରେ ତ ସେ ଡକ୍ଟରମାନେ କହିଦେଇଥିଲେ ନା ଆଗରୁ ବୋଲେ ପୁରା ଡର ପଶିଯାଇଛି ପାଗଳଟେ ହେଇଯିବ ନହେଲେ ତା'ର ମାଇଣ୍ଡ କାମ ଦେବନି ଏମିତି ଏତେ କୋଷ ଖାଇଦେଇଛ ଏମିତି କହିଲେ ସେ ଫ୍ୟାଲେରିଆ ବୋଧେ କି କ'ଣ ଖାଇଦେଇଥିଲି ଅଜାଣତରେ ବୋଲେ ଏମିତି କହିଲେ ବୋଲେ ଡରି ଡରି ସେତେବେଳକୁ ଠିକ୍ ଜଗନ୍ନାଥ ପାଖକୁ ଆସିଥିଲି ଜଗନ୍ନାଥଙ୍କୁ କହିଲି ଯାହା ଦେଉଛନ୍ତି ଦିଅନ୍ତୁ ଆଉ ମୋତେ ସୁସ୍ଥ ସବଳ ପିଲାଟେ ଦିଅନ୍ତୁ ଭଲଟେ ଦିଅନ୍ତୁ ତା'ପରେ ହେଲା ଡେଲିଭରି ହେଲା ଭଲ ହେଲା ଛୁଆଟେ ହେଲା ନାଇଁ ପୁଅଟେ ହେଲା ଝିଅଟା ଆଗରୁ ଥିଲା ହଁ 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 ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପଡ଼ିଲାଣି ସେ 3 kg 800 ହେଇଥିଲା ସୁସ୍ଥ ସବଳ ଏଇଟା ମାଗିଲେ 3 kg 800 ହେବନି କ'ଣ ଭଲ କଥା ନୁହଁ ମା କହିଲେ ମହାପ୍ରଭୁଙ୍କୁ ଯାହା କିଛି ନାହିଁ ଯୋଉ ଭୟ ଥିଲା ସେଇଟା ଦୂରେଇ ଗଲା ସେତିକି ତ ପୁରା ବହୁତ ଖୁସି ଲାଗିଲା ତାପରେ ଆଉ ଗୋଟେ କଥା କ'ଣ ହଉଛି ଯେତେବେଳେ ଆପଣ ଏ କଥାରୁ ଭଲ ଭାବରେ ଆପଣମାନେ ହିଁ ମନେ ରଖନ୍ତୁ କୌଣସି ଔଷଧପତ୍ର ଖାଇବେ ତାକୁ ଟିକେ ଭଲ କି ଦେଖିବେ କାରଣ ଆଜିକାଲି ଗୋଟିଏ କମ୍ପାନୀ ବିଭିନ୍ନ ଔଷଧ ବନାଉଛି ତା ଷ୍ଟ୍ରିପ୍ ଗୁଡ଼ାକ ଉପରୁ ଦେଖିଲେ ଏକାଭଳିଆ ଦେଖାଯାଉଥିବ ଏମିତି ବି ଆସୁଛି ତେଣୁ ଆପଣ ଯଦି ନିଜେ ଜାଣିପାରୁନାହାନ୍ତି କାହାକୁ ପଚାରିବେ ଆଉ ଗୋଟିଏ ପଟେ ରଖିଦେବେ ଖାଇସାରିଲା ପରେ ହଠାତ୍ ଜାଣିବି ହେବନି ଗୋଟେ ଗୋଟେ ମେଡ଼ିସିନ୍ ଡବଲ୍ ବି ହେଇଯାଏ ଖାଇସାରିଲା ପରେ କ'ଣ ଖାଇଲି ଗୋଟେ ପଟେ ରଖିବେ ଅନ୍ୟ ଔଷଧ ରଖିସାରିଲା ପରେ ତାକୁ ଫୋପାଡ଼ିବେ ବା ସେ ଷ୍ଟିପ୍ ଯେଉଁଟା ଛିଣ୍ଡେଇଥିବେ ତାକୁ ଫୋପାଡ଼ିବେ ନହେଲେ ପୁଣି ଡବାରେ ରଖିବେ ଆଉ ଔଷଧ ତ ନିୟମିତ ଖାଇବାକୁ ପଡ଼ିବ କୌଣସି ଆପଣ ଏତିକି ମନେ ରଖନ୍ତୁ ବିନା ଡକ୍ଟରଙ୍କ ପରାମର୍ଶରେ କୌଣସି ଔଷଧ ପତ୍ର ବ୍ୟବହାର କରିବେ ନାହିଁ ଆପଣ ଏ କଥା ବି ମନେ ରଖନ୍ତୁ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ହଁ ସବୁବେଳେ ଲଗାଉ ସକାଳୁ ଲଗାଉ ରାତି ଶୋଇଲା ବେଳକୁ ଦେଖିକି ଜୁହାର କରିକି ଶୋ ମୁଁ ଏହା ବାର୍ତ୍ତା ଦେବି ଯେ ଆସନ୍ତୁ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଆପଣଙ୍କର ଯାହା ଅନୁଭୂତି ଅଛି କୁହନ୍ତୁ ସମସ୍ତେ ଦୁନିଆରେ ଭଲରେ ରୁହନ୍ତୁ କାହାକୁ କିଛି କଷ୍ଟ ଦିଅନ୍ତୁନି ପ୍ରଭୁକୁ ବହୁତ ଭଲରେ ରୁହନ୍ତୁ ସବୁ ସମସ୍ତେ ଭଲରେ ରୁହନ୍ତୁ ଜୟ ଜଗନ୍ନାଥ ଧନ୍ୟବାଦ ଜୟ ଜଗନ୍ନାଥ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ସାର୍ କେମିତି ଅଛନ୍ତି ଜୟ ଜଗନ୍ନାଥ ଭଲ ଅଛି ସାର୍ ଭଲ ଅଛନ୍ତି କେଉଁଠୁ ଆସିଛନ୍ତି କୁମୁଲିପୁଟ ଜୟପୁର ବ୍ଲକ କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁର ବ୍ଲକ କୋରାପୁଟ ଡିଷ୍ଟ୍ରିକ୍ଟ ନାଇଁ କି ନା କ'ଣ ନୀଳାଞ୍ଚଳ ପଣ୍ଡା ନୀଳାଚଳ ପଣ୍ଡା ନୀଳାଚଳ ସାର୍ ନୀଳାଚଳ ଧାମକୁ ଆସିଛନ୍ତି ଏବଂ ନୀଳାଚଳ କ୍ଷେତ୍ର ଇଏ ପ୍ରତି 2-3 ମାସରେ ଥରେ ଆସେ ସାର୍ ପ୍ରତି 2-3 ମାସରେ ଥରେ ଆସେ 2-3 ଦିନ ରହିକିରି ଯାଏ କିନ୍ତୁ ଗତଥର ମୁଁ ଭାଦ୍ରବ ମାସରେ ଆସିଥିଲି 7 ଦିନ ରହିବା ପାଇଁ ପ୍ରୋଗ୍ରାମ୍ କରି ଆସିଥିଲି ମୁଁ ଯେଉଁଦିନ ଆସିଥିଲି ସେଦିନ ମୋର ବଡ଼ ଭାଇ ତାଙ୍କର ଟିକିଏ ଦେହ ଖରାପ ଥିଲା ମେଡ଼ିକାଲକୁ ଯାଇଥିଲେ ଖାଲି ଚେକଅପ୍ କରିକି ପଳେଇ ଆସିବି ବୋଲି ବିଶାଖାପାଟଣା ଯାଇଥିଲେ ଆଉ ହଠାତ୍ ମୋତେ ସନ୍ଧ୍ୟାବେଳେ ଫୋନ୍ ଆସିଲା ଯେ ନାଇଁ ଡକ୍ଟର କହୁଛନ୍ତି ସିରିୟସ୍ ପେସେଣ୍ଟ ତାଙ୍କୁ କେଉଁଠିକି ନେଇ ହେବନି ରଖିବାକୁ ପଡ଼ିବ ବୋଲିବାରୁ ମୁଁ ସେ ତା ବାସି ଦିନ ହିଁ ଏଇଠୁ ଡାଇରେକ୍ଟ ପଳେଇଥିଲି ତା'ପରେ ମୁଁ ସେଦିନ ଗଲାବେଳେ ଏଠି ଜଗନ୍ନାଥଙ୍କୁ କହିକି ଯାଇଥିଲି ମୋ ଭାଇ ଆଉଥରେ ଯେଉଁଦିନ ଭଲ ହେବେ ମୁଁ ସେଦିନ ଆସିବି ଆଉ ମୋ ଭାଇ ଏବେ ମାନେ ସେଥରଠୁ ଗୋଟେ ମାନେ ସେ ଭଲ ହେଇକିରି ଆସିଲେ ଆସିବା ପରେ ଏଠି ପୁରୀ ବି ଆସିଥିଲେ ଆଉ ପୁରୀରୁ ସେ ଘରକୁ ଗଲାବେଳେ ତାଙ୍କ ଦେହ ଖରାପ ହେଇଗଲା ତା'ପରେ 5 ଥର ତାଙ୍କୁ ମେଡ଼ିକାଲ ନେଇକିରି ଆଣିଲୁ ଏବେ ସେ ପ୍ରାୟ ଗୋଟେ 20 ଦିନ ଖଣ୍ଡେ ହେବ ଆଉ ତାଙ୍କର କୌଣସି ପ୍ରୋବ୍ଲେମ୍ କିଛି ନାହିଁ ଆପଣ ପ୍ରତି 2-3 ମାସରେ ପୁରୀ ମାନେ 2-3 ଥର
ଦୁଇ ତିନି ଦିନ ପାଇଁ ବୋଲି ଆସେ, ଦୁଇ ମାସକୁ ତିନି ମାସକୁ ଥରେ ଆସେ। କଫି କପି ଚାଷ ଅଛି କି ଆପଣଙ୍କର? ନାହିଁ ସାର୍, ଏମିତି ମୁଁ ଗୋଟେ ଇଲେକ୍ଟ୍ରିକାଲ ଦୋକାନ କରିଛି ଗୋଟେ, ସେଇଠି ମୋତେ ଜଗନ୍ନାଥ ଡାକନ୍ତି, ମୁଁ ଆସେ ସାର୍। ମାନେ ନିଜର? ହଁ, ଏଇଟା ଯେଉଁ ମୁଁ ଏବେ ଏଥର ଯେଉଁ ଆସିଲି, ଗୋଟେ ଦଶ ଦିନ ଆଗରୁ ପ୍ରୋଗ୍ରାମ କଲି, କାହିଁକି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ଶ୍ରୀପଞ୍ଚମୀରୁ, ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରି ଆସିବି, ବିଜନେସ୍ ଷ୍ଟାର୍ଟ କରିବି ବୋଲି ଭାବିଲି। ଯେତେବେଳେ ଆସିବା ଆଗରୁ କ'ଣ ହେଇଛି, ଆମେ କାଲି ବାହାରିଲୁ ସେଇଠୁ, କାଲି ବାହାରିବା ଆଗରୁ କାଲି ସକାଳେ ମୁଁ ଯାଇଛି ମାନେ ପ୍ରତିଦିନ ମର୍ଣ୍ଣିଂ ୱାକ୍ ଯାଇକରି କିଛି ଫୁଲ ଟିକିଏ ତୋଳିକିରି ଆଣେ। ଆମର ସେଠି ପାଞ୍ଚଟା, ଆମ ଘର ସାଇଡ଼୍ରେ ପାଞ୍ଚଟା ମନ୍ଦିର ଅଛି, ସବୁ ମନ୍ଦିରରେ ଫୁଲମାଳ କରିକିରି ଦିଏ। ଆସିଲାବେଳେ ରାସ୍ତାରେ କ'ଣ ହେଇଛି, ମାନେ ମୁଁ ଆଗରୁ ପାହାନ୍ତିରୁ ମୁଁ ସ୍ୱପ୍ନ ଦେଖିଥିଲି ଗୋଟେ, ଯେ ଜଣେ ବୟସ୍କ ଲୋକ ସେ ଆସିକରି ମୋତେ ଗୋଟେ 21 ଟଙ୍କା ଦେଲେ, ନେ 21 ଟଙ୍କା ରଖିଥା, ପୁରୀ ଯାଉଛୁ 21 ଟଙ୍କା ରଖିଥା। ହେଲେ ମୁଁ ଫୁଲ ତୋଳି ଆସିଲାବେଳୁ ରାସ୍ତାରେ ଆଜ୍ଞା ଗୋଟେ 20 ଟଙ୍କିଆ ଗୋଟେ ଜାଗାରେ ପଡ଼ିଥିଲା, ଆଉ ଗୋଟେ ଫାଲାଙ୍ଗ ଦିଗରେ ଗୋଟେ ଟକାଟି ପଡ଼ିଥିଲା, ସେଇଟା ମୁଁ ଏବେ ବି ଧରିଛି, ହୁଣ୍ଡିରେ ପକାଇବା ପାଇଁ ସେଇଟା ଧରିଛି, ସେ ପଇସା ଅଛି ମୋ ପାଖରେ ଏବେ ବି। ଯାହା ହଉ, ଇଏ ତ ମହାପ୍ରଭୁଙ୍କ ଡକରା ଆସିଗଲା ଆଉ କ'ଣ। ଆଉ ମହାପ୍ରଭୁ କହିଲେ ଆସେ ଏଠି ବୁଲିକି ଯିବୁ, ହୁଣ୍ଡିରେ ପକାଇବାର ବି ପଇସା ହବ ଯାହାର ଆଣିଛେ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଉ ଏମିତି ତ 2-3 ଥର ଆସିଲେ 2-3 ଦିନ ରହିକି ଯାଆନ୍ତି 2-3 ମାସରେ। ହଉ, ଆପଣଙ୍କର ଯେଉଁ କିଛି ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିପାଇଁ ଆଜି ଏକାଦଶୀ, ପ୍ରଥମଥର ମନ୍ଦିର ଜଗନ୍ନାଥ ମନ୍ଦିରକୁ ଏକାଦଶୀରେ ଯିବି ବୋଲି ପ୍ରଥମଥର ଆସିଲି ସେ, ପୁଣି ମାଘ ମାସ ଏକାଦଶୀରେ। ଭଲ ଏକାଦଶୀରେ ଆସିଛନ୍ତି, ପୁଣି କୃଷ୍ଣପକ୍ଷ ଏକାଦଶୀ ହବ, ସେ ଆର ଏକାଦଶୀ, ବଡ଼ ଏକାଦଶୀ, କିଛି ଅସୁବିଧା ନାହିଁ। ମିଶିକି ଆସିଛି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ? ଜଗନ୍ନାଥ ତ ସବୁ ଜାଣୁଛନ୍ତି ସମସ୍ତଙ୍କର ଇଏ, କେବଳ ଜଗନ୍ନାଥଙ୍କ ଉପରେ ସମସ୍ତେ ଭକ୍ତି ରଖନ୍ତୁ, ଆଉ ସମସ୍ତେ ମୋ ସହିତ ଗୋଟେ ଥର କୁହନ୍ତୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି? ହଁ ସାର୍, ସବୁବେଳେ ଦେଖେ, ଆମ ଘରେ ସବୁବେଳେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଆପଣ ତ ଦୋକାନରେ ବସିଲେ, ଆଉ ଘରେ କେମିତି ଦେଖିଲେ? ମୋର ଟିଭି ଅଛି ସାର୍, ଘରେ ଟିଭି ଅଛି, ଦୋକାନରେ ବି ଟିଭି ଅଛି। ଦୋକାନରେ ଗୋଟେ ଟିଭି? ହଁ, ଲଗେଇ ଦେଇଛନ୍ତି ଉପରେ, ଯିଏ ଗଲେ ତ ସବୁ ଟିଭିକି ଚାହୁଁଥିବେ, କାରବାର କେମିତି କ'ଣ ହେଉଛି ଦେଖନ୍ତୁ। ଯିଏ ତ ଟିଭି ମାନେ କାରବାର ଯେଉଁ ସମୟ ନ ହେଉଛି ଟିଭିକି ଦେଖୁଛୁ, ଯିଏ ଆସିଲେ କାରବାର କରୁଛୁ, ସେମାନେ ଟିଭି ଟିକେ ଦେଖିକି ଯାଉଛନ୍ତି, ଜଗନ୍ନାଥଙ୍କୁ ଦେଖିକି ଯାଉଛନ୍ତି। କୋରାପୁଟ ତ ବହୁତ ଦୂର ନା, ଏଇଠୁ ଲୋକ ତ ସବୁବେଳେ ଆସିପାରୁନାହାନ୍ତି, ଦେଖିକି ଯାଉଛନ୍ତି। ଆପଣଙ୍କର ବି କୋରାପୁଟ ଜୟପୁର ପୁଣି ବର୍ଡର, ଆପଣ କହୁଛନ୍ତି ଜୟପୁର? ଆମର ପ୍ରକୃତ ଘର ହିଞ୍ଜିଳିକାଟୁ ସାର୍, କିନ୍ତୁ ବାପା ସେପଟେ ଚାକିରି କରୁଥିଲେ, ଆମେ ରହିଯାଇଛୁ, ଆଉ ସେ ବାପାଙ୍କର ଅନୁଭୂତି କଥା ମୁଁ ଆଉ କହିବିନି ସାର୍, ସମୟ ଲାଗିବ, ଅନ୍ୟ ଲୋକମାନେ ଅଛନ୍ତି। ନାଇଁ, ଆପଣଙ୍କର ଜୟପୁର ଏରିଆରେ ଯାଉଛି ମାନେ ଯେଉଁ 20 କିଲୋମିଟର ଜୟପୁର ଘାଟି ଯେଉଁ ଅଛି, ଜୟପୁର ଘାଟି ପରେ ଡେଇଁ ସାରିଲା ମାନେ ଘାଟିପୁର 12 କିଲୋମିଟର ସାର୍, ଆଗକୁ ନବରଙ୍ଗପୁର ଲାଇନ୍ରେ। ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ, ଘରେ ବି ରହିଲେ ଦର୍ଶନ, ଦୋକାନରେ ମଧ୍ୟ ଦର୍ଶନ, ଦର୍ଶନ କରିବା ଦ୍ୱାରା ଅନେକ ଆନନ୍ଦ ବି ମିଳେ, ବେପାର ତ ବେପାର ହେଉଛି, ସେଥିରେ କ'ଣ ଅଛି? ଯେତେବେଳେ ଏ ତ ଲକ୍ଷ୍ମୀଙ୍କ କଥା, ତେଣୁ ଯିଏ କେତେବେଳେ ଲକ୍ଷ୍ମୀ କ'ଣ ବରଦାୟକ ହେବେ ସେ ମହାପ୍ରଭୁ ଜାଣନ୍ତି, ମା ଜାଣନ୍ତି। ତେବେ ଟିଭି ବି ଦେଖନ୍ତି, ବାର୍ତ୍ତା ବି ସୁନ୍ଦର ବାର୍ତ୍ତା ଆପଣଙ୍କର ଗଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କେଉଁଠୁ ଆସିଛନ୍ତି? ସୁରେନ୍ଦ୍ର କୁମାର ତ୍ରିପାଠୀ, ପଞ୍ଜଗାଁ ଝାରସୁଗୁଡ଼ାରୁ ଆସିଛି। ସୁରେନ୍ଦ୍ର ସାର୍, ଝାରସୁଗୁଡ଼ା କ'ଣ ରହିଛି ଅନୁଭୂତି? ସାର୍, ଯେତେବେଳେ 2018-19 ବୋଧେ ସେଦିନ ମୋ ଝିଅ ଭୁବନେଶ୍ୱର ପଢ଼ୁଥିଲା, ଆଉ ସେଦିନ ଏ ଜଗନ୍ନାଥ ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ପହଣ୍ଡି କରୁଥିଲି, ଆଉ ମନରେ ଭଲ ଲାଗେ ମୁଁ ତ ଯିବି ପୁରୀକୁ, ରଥରେ ମହାପ୍ରଭୁଙ୍କୁ ଦେଖିପାରିବିନି, ରଥ ଟାଣିକି ଟାଣିବାର ବହୁତ ଇଚ୍ଛା ଥିଲା। କିନ୍ତୁ ସେଦିନ ତ ରଥରେ ଆମେ ପହଣ୍ଡି କରୁଥିଲୁ, ଆର ଦିନ ଆମେ ପୁରୀକୁ ଆସିଲୁ, ଆସିଲା ପରେ ଦେଖିଲି ଯେ ମହାପ୍ରଭୁ ବହୁତ ଦୂରରେ ଅଛନ୍ତି। ସେଦିନ ଗୋଟେ ଦିନ ମହାପ୍ରଭୁ କୁଣ୍ଡିଚା ମନ୍ଦିରକୁ ଯାଇନଥିଲେ, ଅଧାବଟ ଅଟକିଥିଲେ, ଆମେ ପହଞ୍ଚିଲାକୁ ବଳଭଦ୍ରଙ୍କ ରଥ ସୂଚନା ଭବନରୁ 100 ମିଟର ଦୂରରେ ଥିଲେ, ସୁଭଦ୍ରଙ୍କଟା 250 ମିଟର ଦୂରରେ ଥିଲେ, 300 ମିଟର, ଆଉ ଜଗନ୍ନାଥ ଆଉ ଦୂରରେ ଥିଲେ। ହଁ, ମାନେ ମୋର ଗୋଟେ ଇଚ୍ଛା ଥିଲା ଯେ ଭଗବାନଙ୍କୁ ମୁଁ ରଥରେ ଦେଖିବି, ଆଉ ରଥ ଟାଣିଗଲି, ସେଇଟା ମୋର ପୂର୍ଣ୍ଣ ହୋଇଥିଲା, ଆଉ ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ମିଳିଗଲା। ଜୀବନ କାଳ ଭିତରେ ଆପଣ କ'ଣ କରନ୍ତି? ସାର୍, ମୋର ମେଡ଼ିକାଲ ଷ୍ଟୋର୍ ରହିଛି। ମେଡ଼ିକାଲ ଷ୍ଟୋର୍, ଭଲ କଥା, କାରଣ ଦେହମୁଣ୍ଡ ଅସୁସ୍ଥ ହେଲେ ସାର୍ ଅଛନ୍ତି, ରାତି ଅଧରେ କବାଟ କି ବାଡ଼େଇଛନ୍ତି ସାର୍, ଔଷଧ ସବୁଦିନ ସାର୍, ସବୁଦିନ ଏମିତି ବି ହୁଏ। ଆମର ଅନ୍ୟର ଉପକାର କରିବା ପାଇଁ ଇଏ ହେଉଛି ମେଡ଼ିକାଲ ଷ୍ଟୋର୍ ଗୋଟେ, ଯେତେବେଳେ ହଠାତ୍ କିଛି ଅସୁବିଧା ହେଲା, ତେଣୁ ସାର୍ ତ ପାଖରେ ଘର ବି ସେଇ ପାଖରେ ସାର୍, ଘର 500 ମିଟର ପାଖରେ ଅଛି। ଆଚ୍ଛା, ଏ ମେଡ଼ିକାଲ ଷ୍ଟୋର୍ ଆପଣଙ୍କର କେତେ ବର୍ଷ ହେଲା? ସାର୍, 22-22 ବର୍ଷ ହେଇଗଲାଣି। 22-22 ବର୍ଷ ହେଲାଣି ମେଡ଼ିକାଲ ଷ୍ଟୋର୍, ତା ଭିତରେ ପୁଣି ମହାପ୍ରଭୁଙ୍କ କଥା, ଘର ସଂସାର, ଏସବୁକୁ ନେଇ କ'ଣ ଅନୁଭୂତି ରହିଛି? ସେ ମୋର ଗୋଟେ ବାର୍ତ୍ତା କହିବାକୁ ଚାହୁଁଛି,
ମାନେ ଯେତେବେଳେ ଯେଉଁଟା ମୋର ମନରେ ଭାବିଛି ଭଗବାନଙ୍କ ନାଁ ଧରିକି ସମଲେଇ ମାଙ୍କ ନାଁ ଧରିକି ଜଗନ୍ନାଥଙ୍କ ନାଁ ଧରିକି ମୋର କାମ ଆପେ ଆପେ ହେଇଯାଏ। ସେଇଟା ମୋତେ ଗୋଟେ ବହୁତ ଭଲ ଲାଗେ। ମାନେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ମୋର ବାଧା ସୃଷ୍ଟି ହେଇନି, ଯେଉଁଟା ଚାହିଁଛି ସେଇଟା ହେଇଛି। ସେଇଟା ହିଁ ବଡ଼ ବଡ଼ ନୁହଁ। ଯାହା ହଉ, ଏମିତି କେବେ ବି କୌଣସି ପ୍ରକାର ବାଧା ନ ହଉ। ଆଉ ଜୀବନରେ ବାଧା ବିଘ୍ନ ଛୋଟ ମୋଟ ତ ଲାଗି ରହିଛି, କିନ୍ତୁ ମହାପ୍ରଭୁଙ୍କୁ ଧ୍ୟାନ କଲେ ମହାପ୍ରଭୁ ଆପେ ଆପେ ତା'ର ମଧ୍ୟ ସମାଧାନ କରିନିଅନ୍ତି। କିଛି ଡକ୍ଟର ଅନ୍କଲ୍ରେ ଆସନ୍ତି, ସେଠି ବ୍ୟବସ୍ଥା କରିଛନ୍ତି ନା ନାହିଁ ଡକ୍ଟର? ତାଙ୍କର ଯେଉଁଠି ନିଜେ ନିଜେ ସବୁ ନିଜେ ପ୍ରାକ୍ଟିସ୍ କରେ, ନିଜେ ସବୁ କରେ, ନିଜେ ଫାର୍ମାସିଷ୍ଟ କରିଛି। ଯାହା ହଉ, ଆପଣଙ୍କର ଏମିତି ମେଡ଼ିସିନ୍ ଷ୍ଟୋର୍ ଭଲ ଚାଲୁ। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି ସାର୍? ସକାଳ ମାନେ ଶୋଇକି ଉଠିଲେ କି ପ୍ରଥମେ ଜୟ ଜଗନ୍ନାଥ ଟିଭି, ଶୋଇଲା ବେଳକୁ ଜୟ ଜଗନ୍ନାଥ ଟିଭି ଦେଖିକି ସେ ଯେଉଁ ସମୟରେ ମୁଁ ଘରକୁ ଆସେ ଆମର ଜୟ ଜଗନ୍ନାଥ ଟିଭି ଲାଗିଥାଏ ସବୁବେଳେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ? ଯାଜ୍ଞସିନୀ ମିଶ୍ର, ସମ୍ବଲପୁର ଅଇଁଠାପାଲି ଆଦର୍ଶ ମାର୍ଗରୁ ଆସିଛି ମୁଁ। ଯାଜ୍ଞସିନୀ ମିଶ୍ର। ଯାଜ୍ଞସିନୀ ମିଶ୍ର, ଦ୍ରୌପଦୀଙ୍କ ନାଁ ଆଉ ମାଛା ହଉ ମା, କ'ଣ ରହିଛି ଅନୁଭୂତି? କ'ଣ ଅନୁଭୂତି? ତ ପ୍ରତ୍ୟେକ ମୁହୂର୍ତ୍ତ ତ ଅନୁଭୂତି, ମୁଁ ଆଉ ଅନୁଭୂତି କ'ଣ କହିବି। ମୁଁ ଖାଲି ଏତିକି କହୁଛି, ମୁଁ ବହୁତ ବର୍ଷ ପରେ 14-15 ବର୍ଷ ପରେ ଆସିଛି ଜଗନ୍ନାଥଙ୍କ ମନ୍ଦିରକୁ। ମୋ ଭାଇ ଭାଉଜ ଏଇଟା, ସେ ମୋ ଭାଇ ବୋଧେ ଭଗବାନଙ୍କର ମାଧ୍ୟମ ହେଇକି ମୋତେ ଡାକିଲା, ଆଉ ଆସ ଆ ଯିବା ଆ ଯିବା ବୋଲିକରି ମୁଁ ସେଥିଲାଗି ଆସିଲି ଭଗବାନଙ୍କୁ ଦର୍ଶନ କରିବି। ଏତିକି ମୋର ଦରକାର, ଆଉ କିଛି ନାହିଁ। ସବୁ ବିଶ୍ୱରେ ସମସ୍ତେ ଭଲରେ ଥାଉ, ଛୁଆମାନେ ମୋର ବାହାରେ ଅଛନ୍ତି ସେମାନେ ଭଲରେ ଥାଉ, ଏତିକି ଡାକୁଛି। ଛୁଆମାନେ ବାହାରେ ଅଛନ୍ତି କେଉଁଠି କେଉଁଠି ଅଛନ୍ତି? ମୋ ପୁଅଟା USରେ ଅଛି, ଝିଅଟା ଜବଲପୁରରେ ଅଛି, ବାହା ହେଇଗଲାଣି, ତାଙ୍କ ପୁଅ ଝିଅ ବି ହେଲାଣି, ଆଉ ଆମେ ଦୁଇ ଜଣ ଝିଅ ଜବଲପୁରରେ ଅଛି, ପାଖରେ ଅଛି ଆଉ କ'ଣ, ଇଣ୍ଡିଆ ଭିତରେ ଅଛି ମାନେ ପାଖରେ ଅଛି, କିନ୍ତୁ ପୁଅ USରେ ଅଛି ନା। USA ବା ଆପଣ ଦେଖୁଛନ୍ତି ତ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ହଁ, ଯେଉଁଠିକି ଆମେ ଯିବା ପାଇଁ ଏ ଆଇ ୱେଣ୍ଟ ଗୋ ଆମେରିକା, ହଁ ଆମେରିକା ମନେ ପଡ଼ୁନି ଚାଲିଥିଲା। ତେବେ ଯାହା ହଉ, କେବେ କେବେ ଆସନ୍ତି ପୁଅ, କେବେ ଆସନ୍ତି? ହଁ ଆସେ, ବର୍ଷକୁ ଥରେ ସେ ଆସେ। ସେ କ'ଣ କରୁଛନ୍ତି? ସେ ସଫ୍ଟୱେର୍ ଇଞ୍ଜିନିୟର ଅଛି। ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି। ଆପଣ କେବେ ପାଳି ପଡ଼ିଛି ନା ଯାଇନାହାନ୍ତି ନା ଯିବେ? ଥରେ ଡାକିଛି ମୋତେ, କିନ୍ତୁ ଯାଇନି, ଯିବି କେତେବେଳେ। ହଁ ଯିବି, ଆଉ କେବେ ଯିବେ? ଏତିକିବେଳେ ଟିକେ ଦମ୍ଭ ଅଛନ୍ତି, ପଳାନ୍ତୁ ନା ନାହିଁ। ହଁ ଯିବି, ଯିବୁ କେତେବେଳେ ଯିବୁ ଆମେ। ମହାପ୍ରଭୁଙ୍କୁ ଡାକିକି ଟିକେ ଗୋଟେ ଥର ବୁଲିକିରି ପଳେଇ ଆସିବେ, ଉପରେ ଉପରେ ଉଡ଼ିକିରି ଆଉ କ'ଣ ନା ନାହିଁ। ଆଚ୍ଛା ହଉ, ଆପଣ ପିଲାମାନେ ରହିଲେ ବାହାରେ, ଆପଣ ଏଠି ରହିଲେ, ଏସବୁକୁ ନେଇ କ'ଣ ଗୋଟେ ମହାପ୍ରଭୁ ନେଇ ଅନୁଭୂତି ଅଛି ଗୋଟେ କୁହନ୍ତୁ। ଅନୁଭୂତି କ'ଣ କହିବି, ମୁଁ ତ ଆଉ କିଛି ଅନୁଭୂତି ଜାଣୁନି। ମହାପ୍ରଭୁ କେବେ ଅନୁଭବ କରିନାହାନ୍ତି ସୁଖରେ ଦୁଃଖରେ ଭଲରେ ମନ୍ଦରେ? ସୁଖରେ ତ ସବୁବେଳେ ଅନୁଭବ କରିଛି, ମାନେ କେତେବେଳେ ଛୁଆମାନଙ୍କର ପଢ଼ାରେ, କେତେବେଳେ ଚାକିରିରେ, କେତେବେଳେ ଛୁଆମାନେ କେମିତି ଆଜି ଯାଇଛି USରେ ଅଛି, ସେ କେମିତି ତା ପରିବାର ଧରିକି, ସେ କେମିତି ପରିବାର ଧରି ସୁଖରେ ରହିବେ କଥା ତ ଆପଣ ଡାକିଥିବେ, ସେ USରେ ଯାଉ ବୋଲି ଡାକିଛନ୍ତି। ହଁ ତାର ଗୋଟେ ଇଚ୍ଛା ଥିଲା, ଆମର ବି ଇଚ୍ଛା ଥିଲା, ଯାଉ ଛୁଆଟା ବାହାରେ ତାର ଯେତିକି ପାଠ ପଢିଛି ସେ ଯାଉ ବୋଲିକିରି ଆମର ବି ଇଚ୍ଛା ଥିଲା। ମୋତେ ଲାଗୁଛି ଆପଣ ମୋଟେ ଡାକି ନଥିବେ ମହାପ୍ରଭୁ ସେ USA ଯାଉ, ମାନେ ମୁଁ ଭାବୁଛି, ମୁଁ ଜାଣିନି, କଷ୍ଟ ହେଇଛି, କିନ୍ତୁ ତାର ବି ତ ଭବିଷ୍ୟତ ମୁଁ ଦେଖିବି, ତାର ଭବିଷ୍ୟତ ବି ଦେଖିବି, ସେ ବି ଚାହୁଁଥିଲା ସେ ଜିନିଷଟା। ତ ନିଜର ମା ତ ବାପା ତ କଷ୍ଟ ପାଇବେ, କିନ୍ତୁ ନିଜର କଷ୍ଟକୁ ସବୁବେଳେ ଚାପିକିରି ଛୁଆର ଭବିଷ୍ୟତକୁ ଦେଖିବାକୁ ପଡୁଛି। ସେ ଯାଇଛି, ସେ ବେଶୀ ଦିନ ରହିବନି, 5-6 ବର୍ଷ ରହିବ, ହଁ ରହିବ, ସେ ପଳେଇ ଆସିବ। ଯେତିକି ଦିନ ରହୁଛି ରହୁ, ଆମ ଦେଶରୁ ଯାହା ସବୁ ଲୁଟିକି ନେଇଯାଇଛନ୍ତି, ଦକ୍ଷଉଛନ୍ତି କରୋଡ଼ପତି, ମାନେ ଆମ କୋହିନୂର ହୀରା ବର୍ତ୍ତମାନ ଏଲିଜାବେଥଙ୍କ, ମାନେ ଆମରି ଦେଶର ସବୁ ନା, ଆଉ ଇଂରେଜ ଆସିଲେ ଆମ ଦେଶରୁ ଲୁଟିକି ନେଇ ପଳେଇଲେ, ଏଇଲେ ଆମକୁ ଦେଖାଉଛନ୍ତି ସଂସ୍କାର, ଆମରିଠୁ ସଂସ୍କାର ଶିଖୁଛନ୍ତି ଆମେ ତାଙ୍କୁ। ଆମର ଆକ୍ଚୁଆଲି ଆମ ଇଣ୍ଡିଆରେ ହିଁ ସବୁ ଅଛି, ବୁଦ୍ଧି ପାଠ ସବୁ ଅଛି, ଆମର ଇଣ୍ଡିଆର ଛୁଆମାନେ ଯାଇକିରି ସିଆଡ଼େ କରୁଛନ୍ତି ସେମାନେ। ହଁ କର୍ମ କରିଛୁ, ଯୋଉଠି ଆମକୁ ଦୁଇ ପଇସା ଟିକେ ବେନିଫିଟ୍ ରହିଲା ଆମେ ତ ନିଶ୍ଚିତ ଯିବୁ, ତାପରେ ଆସିକି ପଢିଛନ୍ତି, ବୁଦ୍ଧି ଅଛି, ପାଠର ପ୍ରୟୋଗ କରୁଛନ୍ତି ବୋଲିକି ସେମାନଙ୍କୁ ନେଉଛନ୍ତି। ସେମାନେ ନ ପାଠ ପଢିଥିଲେ ଆଉ ଯାଇପାରିଥାନ୍ତେ ସେମାନେ ସେସବୁ ଜିନିଷ? ଭାଇ ଯଦି କିଏ ଆମେରିକା ଇଂଲଣ୍ଡ ଯୁଆଡ଼େ ବି ଯିବାକୁ ଇଚ୍ଛା କରୁଛ, ମନେ ରଖ, ଯାଅ ମନରେ, ଭଲ ପାଠଶାଠ ପଢ଼ିକି ଯାଅ, ଭଲ ପାଠ ପଢ଼, ମନକୁ ଅପର ଆସିଯିବ ଦେଖିକି ଯିବେ, ଆଉ ପାଠ ନ ପଢିବ ଆ ଗାଁ ଗୋବରୀ ନହିକି ବି କେହି ଡାକିବେନି, କାରଣ ଗୋବରୀ ନହିକି ବି ଯାଇପାରିବନି, କାହିଁକି ନା ମାଛ ଧରା ଜଣାନଥିବ, କାନି କେମିତି ସବୁ ପକାନ୍ତି, କି ପଟେ ଲୁଗା ଧର ତାକୁ ବି ଜଣାନଥିବ, କ'ଣ କରିବ, ମଝି ନରିଆରେ ବୁଡ଼ି ମରିବ। ହଉ ପାଠ ମନକୁ ଦେଇ ପଡ଼, ମା ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ହଁ ଦେଖେ କେବେ ଦେଖେ, ଆଉ ଟିକେ କୁନ୍ଥେଇକିରି କ'ଣ କହୁଛନ୍ତି, ଆପଣ ତ ଦୁଇ ଜଣ ଘରେ ରହିଲେ, ଆଉ ଜଗନ୍ନାଥ ଜଗନ୍ନାଥ ସଦାବେଳେ ଜଗନ୍ନାଥ ଟିଭି ଚାଲିବା କଥା, ଚାଲିବା କଥା ଆତ୍ମାରେ ଯଦି ଅଛି ବୋଲେ ସବୁବେଳେ ଜଗନ୍ନାଥ, ଟିଭିରେ କ'ଣ ଦେଖିବେ, ସେଇଟା କୋଉ ଆତ୍ମାରେ ଅଛି?
ଟିଭିରେ ଦେଖିବା କଥା ନୁହେଁ। ଆପଣ ଟିଭି ଦେଖନ୍ତି ନା ନାହିଁ? ଦେଖନ୍ତି ଦେଖନ୍ତି ଆ ଦେଖନ୍ତି। ଯଦି ଏଥର ଆଉ କ'ଣ କରିବେ ସନ୍ଧ୍ୟା ବେଳେ ସେଇଟାକୁ ବଦଳେଇ ଦେବେ। ଜୟ ଜଗନ୍ନାଥ ଦେଖିବେ? ନାଇଁ ନାଇଁ ଜୟ ଜଗନ୍ନାଥ ତ ଦେଖୁଛି। ମୁଁ ଏମିତି ଟିକେ ପଚାରି ଦିଏ। ଆଚ୍ଛା ବହୁତ ଖୁସିର କଥା। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ? ସମସ୍ତଙ୍କୁ ଭଲରେ ରଖିଥାଉ ଜଗନ୍ନାଥ, ସମସ୍ତେ ଭଲରେ ଥାଉ, ସୁଖରେ ଥାଉ, ଶାନ୍ତିରେ ଥାଉ, ଦୁଃଖ ସୁଖ ସବୁଥିରେ ସାହା ହଉଥାଉ। ସେମାନେ କେତେବେଳେ ଦୁଃଖରେ କେହି ତଳେ ମାନେ ଇଏ ହୁଅନ୍ତୁନି, ଆଉ ସୁଖରେ ବେଶୀ ଖୁସି ହୁଅନ୍ତୁନି। ସବୁ ସୁଖ ଦୁଃଖ ସବୁଥିରେ ସମାନ ହେଇକିରି ଚାଲନ୍ତୁ। ଦୁଃଖଟା ଦୁଃଖ ପରି ଲାଗିବନି, ଖୁସି ପରି ସବୁ ଟାଇମ୍ଟା ପଳେଇଯିବ। ସେତିକି ଖାଲି ଡାକୁଛି ସମସ୍ତଙ୍କୁ, ସମସ୍ତେ ହେଇଯାଏ ଦୁଃଖରେ କେତେବେଳେ ବି ମାନେ ଭାଙ୍ଗି ପଡ଼ନ୍ତୁନି। ହଁ ଏଇଟା କହୁଛି, ବାକି ସମସ୍ତେ ଭଲରେ ଥାଆନ୍ତୁ, ଦୁନିଆରେ ସମସ୍ତେ ଭଲରେ ଥାଆନ୍ତୁ, ଏଇ ଜିନିଷଟା କହୁଛି। ସେତିକି ଖାଲି ଡାକୁଛି ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଶୁଣିଲେ ତ କିଛି ଖୁସିର ମାହୋଲ ଥିଲା, ଆଉ ଗୋଟେ ଖୁସିର ଅଶ୍ରୁ ବି ଟିକେ ଦେଖୁଥିଲେ। ପୁଅ ବାହାରେ ଅଛି, ଯାହା ହଉ ମନଟା ଖୁସି ଲାଗିବ, ଝିଅଟା ପାଖରେ ଅଛି, ତା ପିଲା ଛୁଆ ଅଛନ୍ତି, କେତେବେଳେ ବୁଲି ଆସିଲେ ମନ ବି ଖୁସି ହେଇଯିବ। କିନ୍ତୁ ଗୋଟିଏ କଥା କହିଲେ, ଦୁଃଖ ଯଦି କେତେବେଳେ ଆସେ ଭାଙ୍ଗି ପଡ଼ନି, ଅର୍ଥାତ୍ ଶ୍ରୀମଦ୍ ଭଗବତ ଗୀତାଙ୍କର ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଦୁ ବିଗତ ସ୍ପୃହ, ଅର୍ଥ ଦୁଃଖରେ କେବେ ଭାଙ୍ଗି ପଡ଼ନି, ସୁଖ ଆସିଲେ ଅଧୀର ହେଇପଡ଼ନି। ସାର ମାଆଙ୍କର ସୁନ୍ଦର ସନ୍ଦେଶ ଏ। ଆପଣମାନେ ଯଦି ଏତିକି ମନେ ରଖି ଚାଲିବେ, ତାହେଲେ ଉତ୍ତମ ସନ୍ତାନ ଜନ୍ମ ଦେଇପାରିବେ, ଉତ୍ତମ ଭାବରେ ଗଢ଼ିପାରିବେ, ପିଲାମାନେ ମଧ୍ୟ ଉତ୍ତମତା ପ୍ରାପ୍ତି ହେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ଦୁର୍ଯ୍ୟୋଧନ ଦାସ, ଯାଜପୁର ଧର୍ମଶାଳା। ଯାଜପୁର ଧର୍ମଶାଳା। ନାଁ କ'ଣ? ବୃନ୍ଦାବନ ଦାସ। ଦୁର୍ଯ୍ୟୋଧନ ଦାସ। ଦୁର୍ଯ୍ୟୋଧନ ଦାସ, ହଏ ସାର୍ଙ୍କ ନାଁ ଦୁର୍ଯ୍ୟ ସାର, ଆପଣ ତ ଦୁର୍ଯ୍ୟୋଧନ ଭଳିଆ ଦେଖାଯାଉନାହାନ୍ତି, ଭୀମ ଭଳିଆ ଦେଖାଯାଉଛନ୍ତି। ନାଟା ଓଲଟା ହେଇଗଲା ଏ ଦୁର୍ଯ୍ୟୋଧନ। ଆଉ ସତ କଥା କହିବାକୁ ଗଲେ ଦୁର୍ଯ୍ୟୋଧନ କ'ଣ କି? ଦୁର୍ଯ୍ୟୋଧନ ପାଖରେ ଭଗବାନ ହାର ମାନିଥିଲେ, କହିଲେ ମୋ ନାଁ ଗୋବିନ୍ଦ, ତୋ ନାଁ ମାନ ଗୋବିନ୍ଦ, ଆଉ ଅନେକ କଥା ଅଛି। ତେବେ ଆମେ ଆଉ ଯିବାନି ସିଆଡ଼େ, କ'ଣ ରହିଛି ଅନୁ? ଯାହା ସେ ଏତିକି ଅନୁଭୂତି, ସୀତାରାମ ସାର୍, ନମିତା ଅଗ୍ରୱାଲ ସ୍ୱାଗତ କରିବା କଥା। ଗୋଟେ ବହୁତ ବଡ଼ ଧରଣର କାମ ପୂର୍ଣ୍ଣ କରିଛନ୍ତି, ଆମେମାନେ ଦେଖିବାକୁ ପାଉଛୁ, ରାତି ପାଇଲେ ଦେଖୁଛୁ, ଇଏ କରୁଛୁ, ଇଏ ହେଉଛି ଗୋଟେ ବଡ଼ କଥା। ଅନୁଭୂତି କ'ଣ, ଗୋଟେ ବଡ଼ କଥା, ଶ୍ରେଷ୍ଠ ମାନେ କଳିଯୁଗରେ ନାମ ଶ୍ରେଷ୍ଠ କହୁଛନ୍ତି ଆମମାନେ। ଆମେ ପୁରୀ ଥରେ ଗାଡ଼ିରେ ଆସିଥିଲୁ, ଦ୍ୱିତୀୟ ବର୍ଷକୁ କହିଲୁ ଗାଡ଼ିରେ, ଆମେ ଗାଡ଼ିରେ ଆସିଲୁ ଚାଲିକି, ଏଗାର ବର୍ଷ ଆସିଛୁ, ପଚାଶ ଷାଠିଏ ଲୋକ ପାଦରେ ଚାଲି ଚାଲିକି ଆସୁ। ଆଉଥରେ ମୋ ପାଖେ ଅନୁଭୂତି କହିଥିଲେ କି ନାହିଁ? ଆପଣ ଯେହେତୁ ଆଉ ଜଣେ କହିଥିଲେ, ଆପଣଙ୍କ ଯେତିକି ଯାଜପୁର ଅଛ ସମସ୍ତେ ଚାଲିକି ଆସୁଥିଲେ, ଏ ସେଇ ଗ୍ରୁପ୍ରୁ ଆପଣ ଜଣେ କି? ମୋତେ ଲାଗୁଛି ଆଉ ଜଣେ ଭାଇ ଆସିଥିଲେ ଏବେ କିଛି ଦିନ ତଳେ, ସିଏ କହିଲେ ଆମେ ଚାଲିକି ଆସୁଥିଲୁ, ତାମାନେ ସାର୍ ବୁଝନ୍ତି। ଆଚ୍ଛା ହଉ, ସେ ଚାଲିକି ଆସିଲେ, ବାଟରେ ଯାହା ହେଲା ସିଏ କହିଦେଇଛନ୍ତି, ଆପଣ ଆଉ ତାକୁ କୁହନ୍ତୁନି। ଆପଣ ଏଇ ଯେଉଁ ମାନେ ହରିନାମ କୀର୍ତ୍ତନ ସବୁଠାରୁ ଶ୍ରେଷ୍ଠ ବୋଲି, ଆପଣଙ୍କୁ କେବେଠାରୁ ଏ ଧାରଣା ଆସିଲା? ଆମେ ଯେତେ ଦୂର ସଂକୀର୍ତ୍ତନ ହରିନାମ କରୁଛୁ ସେଠାରୁ, କେବେଠାରୁ ଆପଣ ହରିନାମ ସଂକୀର୍ତ୍ତନ କରୁଛନ୍ତି? ପ୍ରାୟ 20 ବର୍ଷ 15 20 ପ୍ରାୟ 15 20 ବର୍ଷ ହେଲା ହରିନାମ ସଂକୀର୍ତ୍ତନରେ ସମୟ ଅତିବାହିତ ହେଉଛି। କ'ଣ ପାଇଁ ଏମିତି ମନ ହେଲା ଆପଣଙ୍କର ଯେ ଏଇ ପନ୍ଥାଟାକୁ ବାଛି ନେବି, ଏଇ ସବୁଠାରୁ ଶ୍ରେଷ୍ଠ ସେଇ 15 20 ବର୍ଷ ତଳେ? ଆଉ ଦୁନିଆରେ କିଛି ନାହିଁ। କେମିତି ଜାଣିଲେ ଦୁନିଆରେ? ଦୁନିଆକୁ କ'ଣ ସେତେବେଳେ ଦେଖିଥିଲେ ଯେ ଆପଣଙ୍କୁ ଲାଗିଲା ଯେ ବାସ୍ତବରେ କିଛି ନାହିଁ? ସେ ଅନୁଭୂତିଟା କୁହନ୍ତୁ, ସବୁଠାରୁ ଶ୍ରେଷ୍ଠ ନାମ। ଏଇଟା ତ ପୁରାଣ ପୋଥି ସମସ୍ତଙ୍କୁ ଆମେ ସେୟା କହୁଛେ, ଆପଣ ଅନୁଭବଟା କ'ଣ ଦେଲେ, ଆପଣ କ'ଣ ଅନୁଭବ କଲେ ଯେଉଁଟାକି ଆପଣ ହରିନାମ କୀର୍ତ୍ତନକୁ ଆସିଲେ? ମୁଁ ବି ଆପଣଙ୍କ ସହିତ ହରିନାମ କୀର୍ତ୍ତନ ସାଙ୍ଗରେ ଆପଣଙ୍କ ସାଙ୍ଗରେ ଚାଲିବି, ମୋତେ ସିନା ସେଇଭଳିଆ ଫିଲିଂ କିଛି ଗୋଟେ ଆସିଲେ। ଆପଣଙ୍କୁ କ'ଣ ଆସିଲା ସେଇ ଜିନିଷଟା ଟିକେ ସମସ୍ତଙ୍କୁ? ଆନନ୍ଦ ମିଳୁଛି, ଆନନ୍ଦ ତ ଆମକୁ ବି ମିଳୁଛି, ଆନନ୍ଦ ତ ସେ ଭାଇଙ୍କି ମିଳୁଛି, ଆନନ୍ଦ ତ ଏଇ ସେଇ ମା ଚାଲି ନ ପାରିଲେ ତାକୁ ବି ଆନନ୍ଦ ମିଳୁଛି, ଆନନ୍ଦରେ କିଏ ନାହିଁ, ସମସ୍ତେ ଆନନ୍ଦରେ ଅଛନ୍ତି। ଆଉ ଅଧିକ କହିଲେ ଆମର ଉତ୍କଳ ଘଣ୍ଟ ଯଦୁମଣି କହିଥିଲେ ଆନନ୍ଦ ମୂଳକ ଦିଖଣ୍ଡି ଦବ, ଆନନ୍ଦ ମୂଳକ ଦିଖଣ୍ଡି ଦବ ରାଜା ମହେନ୍ଦ୍ର ମାନେ କ'ଣ କହିଲେ, ଖାଇ ବସିଥିଲେ, ତାଙ୍କ ସ୍ତ୍ରୀ ପଚାରିଲେ ଖଞ୍ଜନା, କହିଲେ ଆ ଆଉ କ'ଣ ଦେବି ନା, ଆନନ୍ଦ ମୂଳକ ଦିଖଣ୍ଡ ଦବ ଆଉ, ମାନେ ଆନନ୍ଦ ମୂଳକ ମାନେ ଆମ୍ବୁଲ ଦିଖଣ୍ଡ ଦବ ଖାଇବାରେ, ଇଏ ହେଉଛି ତା ନା ଆନନ୍ଦ ମୂଳକ, ଆନନ୍ଦ ତ ସମସ୍ତଙ୍କ। ଆପଣ କେମିତି କ'ଣ ହେଲା ଏ ଆନନ୍ଦଟାକୁ ଆପଣଙ୍କୁ ସବୁଠୁ ଭଲ ଲାଗିଲା, ଏ ଲାଇନ୍ କି ଆପଣ ଆସିଲେ? ଦୁନିଆରେ ସବୁ ଧନ ଜୀବନ କିଛି ନାହିଁ, ଯାହା ଠାକୁରଙ୍କୁ ଡାକି ହରିନାମ। 20 ବର୍ଷ ତଳେ ଧନ ଜୀବନ ବିଷୟରେ ଆପଣ ଜ୍ଞାନ କେମିତି ଆସିଲା? କ'ଣ ହେଲା ଗୋଟେ ଘଟଣା ଆମେ ସମସ୍ତଙ୍କୁ କହିବା, ଅନୁଭୂତି ଆମେ କହୁଛେ, ଧରିନିଅନ୍ତୁ ଆମର ସେଇ ଅନୁଭବ ଆସିଲା ବୋଲି ତ ଆମେ ହରିନାମ ଆଶ୍ରିତ ହେଲେ ନା, କ'ଣ ହେଲା? 16 ବର୍ଷ ପୁଅଟି ଏକ୍ସପାୟାର୍ କଲା ଦିନରୁ ବେଶୀ ହରିନାମ ଉପରେ ମୁଁ, ଦୁନିଆରେ କିଛି ନାହିଁ, ପୁଅ କି ଝିଅ କି ସ୍ତ୍ରୀ ଆଉ କାହାରି କୌଣସି ଜୀବନ ପ୍ରତି କି ଧନ ପ୍ରତି କିଛି ଲୋଭ ନାହିଁ। 16 ବର୍ଷର ପୁଅଟେ, ପୁଅଟା 16 ବର୍ଷର ଆଉ କିଏ ନଥିଲେ? ଆଉ ଦୀପ ଅଛନ୍ତି, ମନ ଭାଙ୍ଗିଗଲା, ଆଉ ମନ ଭାଙ୍ଗିଗଲା ନା,
ବାସ୍ତବରେ ଗୋଟେ ମର୍ମନ୍ତୁଦ ଦୃଶ୍ୟକୁ ଘଟଣାକୁ ଚାପି ଚାପି ରଖୁଥିଲେ ମୁଁ ଇଆଡ଼ୁ ସିଆଡ଼ୁ କହିକିରି ପଛେ ମୁଁ ଚାହିଁନଥିଲି ଏକଥାଟି ଆସିବ ବୋଲି ହେଲେ ମଧ୍ୟ କ'ଣ ହେଲା ତାପରେ ଠିକ୍ ଅଛି କୁହନ୍ତୁ ତାପରେ ଯାହା ହବ ଆଉ କାରଣ ଏଇଆ ଭାବିଲେ ଏଇ ଆପଣ ଆଉ ଅନୁଭୂତି ବେଶୀ ଯିବା ଦରକାର ବି ନାହିଁ ଆପଣ ଦେଖି ଜାଣିଗଲେ ଆରେ ବାପ ଆଗରେ ଯଦି ପୁଅ ଚାଲିଯାଉଛି 16 ବର୍ଷର ପୁଅ ତାହେଲେ ଏ ଜୀବନ ଆମର କ'ଣ ନୁହଁ କି ଆପଣ ବି ଚିନ୍ତା କରନ୍ତୁ ଗୋଟେ କଥା ଅଛି ମାନେ ଯାହାକୁ କୁହାଯାଏ ବାଛି ନବ କଞ୍ଚା ରଖିବ ପାଚଲା ଦେବଟି ଦାରୁଣ ଦୁଃଖ ନୁହଁ ଆଉ କ'ଣ ତେଣୁ ସେ ଦୁଃଖରେ ଦେଖିଲେ ଆଉ ତୁ ଠିକ୍ ଅଛି ମୁଁ ମୋର ହରିନାମ କୀର୍ତ୍ତନ ରହିବି ଆଣିକି ଘର ସଂସାର କଥା ଆମ ଘର ସିଏ ଚଳଉଛି ଆଉ କ'ଣ ଆଉ ମୁଁ କ'ଣ ଚଳେଇବି ମୁଁ କିଏ ସେ ମୁଁ କ'ଣ ରଖିପାରିଲି କି ଯଦି ମୁଁ ରଖିପାରେ ମୁଁ ନିଜେ ରହିବି ତାର କିଛି ମାନେ ଅଛି ଏଇ ଭାବନା ଆସିଲା ସେଇଦିନଠୁ ଆପଣ ହରିନାମ ସଂକୀର୍ତ୍ତନରେ ସମୟ ଅତିବାହିତ କରିକି ମହାପ୍ରଭୁଙ୍କ ପ୍ରେମରେ ଲୀନ ଅଛନ୍ତି ଇଏ ହେଉଛି ଗୋଟେ ବାସ୍ତବିକ ଗୋଟେ ସାଂସାରିକ ଅନୁଭୂତି କ'ଣ ବାର୍ତ୍ତା ଦେବାକୁ ସମସ୍ତଙ୍କୁ ଚାହେଁ ବାର୍ତ୍ତା କ'ଣ ଆଉ ଦୁନିଆର କିଛି ନାହିଁ ସେ ମହାପ୍ରଭୁଙ୍କୁ ଧରିକି ଚାଲନ୍ତୁ ରୁହନ୍ତୁ ଆଉ ଏତିକି ମୋର ଟିକେ ପ୍ରାୟ ଦିନମାନ ଦେଖିଲେ ମାନେ 12 ଘଣ୍ଟାରୁ ବରଂ ଅଧିକ ମୁଁ ଜୟନାଥ ଟିଭି ଖୋଲିବି ଦେଖିବି ଆଉ କିଛି ଦେଖେ ନା ମୁଁ ଆପଣ ତ ସେ ପଥର ପଥିକ ତେଣୁ ଆପଣ ତ ନିଶ୍ଚିତ ଭାବରେ ଅନ୍ୟ କିଛି ବି ଭଲ ଲାଗିବନି ନିଶ୍ଚିତ ଭାବରେ ତେବେ ଗୋଟିଏ ପଦ କୀର୍ତ୍ତନ ଶୁଣିବା ନାମ କରିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ ବହୁତ ସୁନ୍ଦର ମହାମନ୍ତ୍ର ବାସ୍ତବରେ ଜୀବନର ସବୁକିଛି ଦୁଃଖ ସେଇଠି ହିଁ ହରଣ ହେଇଥାଏ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିକେ 26 ତାରିଖ ଦିନ ଆସିଥିଲୁ କୀର୍ତ୍ତନ ନେଇକି ଚାଲିକି ଆସିନଥିଲୁ ଗାଡ଼ିରେ ଆସିଥିଲୁ ମନ୍ଦିରକୁ ଛାଡ଼ିଲେନି ଯାହା ହଉ ସେଇଠି ନାମ ବଢ଼େଇ ଗଲୁ ଟିକେ ମନ ଦୁଃଖ ହେଲା ନାଇଁ ମନ ଦୁଃଖ ହବାର ନାହିଁ ବହୁତ ମନ ଖୁସି କରିବା କଥା ଆପଣଙ୍କ ଭଳି ବର୍ତ୍ତମାନ ଏଠି ଏତିକି କୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି ସେ ଭିତରକୁ ଯଦି ଆପଣମାନେ ଯିବେ କୀର୍ତ୍ତନ କରିବାକୁ ଲୋକ ଦର୍ଶନ କରିପାରିବେନି ତେଣୁ ଆପଣ ଯେଉଁ କୀର୍ତ୍ତନର ସ୍ଥାନ ହିଁ ଏଇ ସହରୁଣ ସ୍ତମ୍ଭ ଚକଡ଼ା ଏଇଠି ହିଁ ଆପଣ କୀର୍ତ୍ତନ ସମସ୍ତେ କରିବେ ତେଣୁକରି ବହୁତ ଖୁସି ହେବା କଥା ଯେ ମହାପ୍ରଭୁ ଆମକୁ ତାଙ୍କ ଦ୍ୱାର ଦେଶରେ ଟିକେ କୀର୍ତ୍ତନ କରିବା ଦ୍ୱାରା ଅଗଣିତ ଭକ୍ତମାନଙ୍କ ମନକୁ ଆମେ ଆନନ୍ଦିତ କଲୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ ନା କହିବେ କେଉଁଠୁ ଆସିଛନ୍ତି କହିବେ ମନୋଜ କୁମାର ବେହେରା ମୁଁ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଆସିଛି ଗଜପତି ଜିଲ୍ଲା ପାରା କେମିତି ଗାଁ ନା କ'ଣ ରାୟଗଡ଼ ରାୟଗଡ଼ା ଆଚ୍ଛା କ'ଣ ଅନୁଭୂତି ଅଛି ସାର୍ ମୁଁ 2020 ଅନୁଭୂତି କହୁଛି ସାର୍ ଆସିଥିଲୁ ଆମେ ଭେଷ୍ଟିଜ୍ ପ୍ରୋଗ୍ରାମରେ ଏମିତି ଜଗା ଦର୍ଶନ କରିବା ପାଇଁ ଆସିଲୁ କିନ୍ତୁ ପଶ୍ଚିମ ଦ୍ୱାରରେ ପଶିଲେ ଆଧାର କାର୍ଡ଼ ନଥିଲା ମୋର ମୁଁ ବାହାରି ଯାଇକି ଛିଡ଼ା ରହିକି ପୋଲିସମାନେ ଟାଣିକି ନେଇଗଲେ ସେପଟେ ଆଉ ମୋତେ ଗୋଟେ ବାବା ଆସି କହିଲେ ପଣ୍ଡାଟେ ଆଉ ଏଠି ପୁରୀ ବାସିନ୍ଦା ଭଳିଆ ଦକ୍ଷିଣ ଦ୍ୱାର ପଟେ ପଳ ବୋଲି କହିଲେ ସିଧା ମୋ ପୁରୀ ବାସିନ୍ଦା ଭଳିଆ ପଳେଇ ଆସିଲି ଜଗା ଦର୍ଶନ ସୁରୁଖୁରୁରେ କଲି ମୁଁ ଜଗନ୍ନାଥଙ୍କୁ ଏମିତି ଦର୍ଶନ କଲ ମିଛ ମନରେ ଆସିଥିବ ଯେ ମୁଁ ତ ପୁରୀ ବାସିନ୍ଦା ନୁହଁ ଆଉ ତାହେଲେ ଲାଭଟା କ'ଣ ହେଲା ଆରେ କଷ୍ଟ ଟିକେ କଲେ ସିନା କୃଷ୍ଣ ମିଳିବେ ନଥାଉ କ'ଣ ଏପଟେ ଛାଡ଼ୁନଥିଲେ କ'ଣ ହେଇଥିଲା ସେ ସମୟରେ କରୋନା ସମୟରେ 2020 କୋଭିଡ଼ ସମୟରେ ତମେ ତ ଜାଣିଛ କୋଭିଡ଼ ସମୟରେ କାହିଁ ଆସୁଥିଲ ପ୍ରୋଗ୍ରାମ ହେଇଥିଲା ତ ଆସିଥିଲି ଆଉ ପ୍ରୋଗ୍ରାମ କରିଥିଲୁ ସେଠି ଧରା ପଡ଼ିଥାନ୍ତ ଭିତରେ ଯଦି କିଏ କହିଥିଲା ସିଏ ତ ତା ବାଟରେ ଯାଇଥାନ୍ତା ତମେ ତାପରେ କ'ଣ ଅବସ୍ଥା କୁଡ଼େ ଫାଇନ୍ ଦେଇଥାନ୍ତ ନା ନାହିଁ କହିଲ ଗଙ୍ଗା ଦର୍ଶନ କରିବାକୁ ଥିଲେ ବୋଲି ଏମିତି କଥା ନାଇଁ ଏଇଟା ଗୋଟେ ଅନୁଭୂତି ହେଲାନି ଇଏ ଗୋଟେ ଅନୁଭୂତି ତମ ଭଳିଆ ଲୋକ ୟଙ୍ଗ ପିଢ଼ି ଗୋଟେ ଅନୁଭୂତି କହିବ ହଁ ହଁ କୁହ ଆଜ୍ଞା ବଲବମ୍ରେ ମିଶିଥିଲୁ ଆମେ ଆସିଲା ବେଳେ ପାଳାଖେମୁଣ୍ଡରୁ ବଡ଼ ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା ଜଗନ୍ନାଥଙ୍କ ନାମ ଧରୁ ଧରୁ ହିଁ ସେ ମୃତ୍ୟୁ ମୁହଁରୁ ବଞ୍ଚି ଯାଇଛୁ ଆଜ୍ଞା ହଉ ମହାପ୍ରଭୁଙ୍କ ଦୟାରୁ ମହାପ୍ରଭୁ ଶଙ୍କରଙ୍କ ଦୟାରୁ ଏଇଟା ଶଙ୍କରଙ୍କ ଦୟା କହିବାକୁ ପଡ଼ିବ ଶିବ ଶଙ୍କରଙ୍କ ଦୟା
बोल बम बोले बाबा पार करेगा चल थिले। अच्छा केते जण खंडे जाउतिलो? आमे दुई जण आछिलु बाइक रे। बाइक रे दुई जण बाइक रे बाटे किछि गड़बड़ करनु थलो? किछि नै किछि नै ना बेले बेले एमती भी किछि किछि रास्ता रे आ ए जो किछि नाम धरि गिरि जाओ बोल बम जानिबाठो बोल बम शंकर भोला शंकर शिव नाम 108 नाम धरिके हाँ जाओ आउ एमिति जो कहती शो छी बाबा भोला बाबा एम सब कहती ना ना से मोटे कहबनि ठाकुर को एमती साटार करिया कथा नुह कारण जो माने जल आम नहीं कि जाऊ हाउ बहुत बहुत धन्यवाद। कौन वार्ता देवा चाहिए? समस्त पार्टी रे जय जगन्नाथ बोलते हाय हालो छाड़िके हाँ सब बहुत भल लगला धन्यवाद जय जगन्नाथ। दर्शक बंधु समय होइछि मध्याह्न अनुभूति कार्यक्रम को आम आज एठी सांग करिबा किछि सुख किछि दुख किछि हस किछि लुहर समय अतिवाहित हो गला मध्याह्न समय रे दिन करे आमर आज मध्याह्न समय अनुभूति पुणि संध्या समय अनुभूति दिन जाक चारि थर अनुभूति कार्यक्रम मध्य चालुछि। एबे कोन सब कार्यक्रम प्रसारण करा जाउछि आमे से कार्यसूची विषय अवगत होबा। हाँ सुनाम धन्य कंठशिल्पी नमिता अग्रवाल भावपूर्ण कंठर शुणा सुंदर सुंदर भजन आउ ए अधम आपण मानू विदाय ना पूर्व से गोटे विनम्र नवेदन कर हाय हेलो छाड़ू जय जगन्नाथ कहतु आसतु एक स्वर से समस्ते मिलमिशी कह जय जय श्री जगन्नाथ जय जय श्री जगन्नाथ जय जय श्री जगन्नाथ जय।